ବାହାରେ ବହୁ ଜୋରରେ ବର୍ଷା ହେଉଛି, ମୁଁ ମଜୁରୀ କାମ କେମିତି କରିଯିବି? ବାପା ଆପଣ ରୁହନ୍ତୁ, ମୌସମ ଭାରି ଖରାପ ଅଛି। ମୁଁ ବୁଝିପାରୁନି ଏଇ ମୌସମ ଦିନକୁ ଦିନ କାହିଁକି ଖରାପ ହେଉଛି। ଯଦି ଏପରି ଚାଲିଲା ମୁଁ ମଜୁରୀ କାମ କରିପାରିବିନି, ଆଉ ଘରକୁ ଦାନା ପାଣି ଆସିବନି। ତେବେ ବହୁ ଜୋରରେ ତୋଫାନ ଆସିଲା। ଆରେ ଦେଖ କେତେ ଜୋରରେ ତୋଫାନ ହେଉଛି ମହେଶ ପୁଅ, ତୁ ଝୁପୁଡ଼ି ଉପରେ ତ୍ରିପାଲ ଟାଣିଛୁ ନା? ମହେଶ କହିଲା, ହଁ ବାପା ତ୍ରିପାଲ ଟାଣିଥିଲି। ଆଉ ତୁ ତା ଉପରେ ଇଟା ରଖିଥିଲୁ ନା ନାହିଁ? ମହେଶ କହିଲା, ବାପା ମୁଁ ଇଟା ରଖିବା ଭୁଲିଗଲି। ମହେଶ ଏତିକି କହିଥିଲା, ବର୍ଷା ଯୋଗୁଁ ତାଙ୍କ ଚାଳରୁ ପାଣି ଗଳିଲା। ହେ ଭଗବାନ, ମହେଶ ତୁ ଏହା କ'ଣ କଲୁ? ମୁଁ ତୋତେ କହିଥିଲି ଇଟା ମଡ଼େଇବୁ, ଲାଗୁଛି ତ୍ରିପାଲ ଉଡ଼ିଗଲା। ଚାଲ ମୋ ସହ ଟିକିଏ ପରିଶ୍ରମ କର, ନହେଲେ ପୁରା ଘରେ ପାଣି ଭର୍ତ୍ତି ହୋଇଯିବ। ଦେବାଶିଷ ସେତିକି କହିଥିଲା, ଚାରିଆଡ଼େ ପାଣି ଗଳିଲା। ମହେଶ କହିଲା, ହଁ ବାପା ଆପଣ ଠିକ୍ କହୁଛନ୍ତି, ଶୀଘ୍ର ଚାଲନ୍ତୁ। ଦୁଇ ବାପ ପୁଅ ବର୍ଷାରେ ବାହାରକୁ ଆସି ତ୍ରିପାଲକୁ ଠିକ୍ରେ ଟାଣିଲେ। ବର୍ତ୍ତମାନ ତାଙ୍କ ଚାଳରୁ ପାଣି ଗଳିବା ବନ୍ଦ ହୋଇଗଲା, କିନ୍ତୁ ଏହି ସମୟ ମଧ୍ୟରେ ବାପ ପୁଅ ବର୍ଷାରେ ପୁରା ଭିଜିଗଲେ। ଦେବାଶିଷ କହିଲା, ପୁଅ ଘର ଭିତରକୁ ଚାଲ, ଆମେ ପୁରା ଭିଜିଗଲେ। ଯେତେବେଳେ ବାପ ପୁଅ ଘର ଭିତରକୁ ଆସିଲେ, ମେଘା ସେମାନଙ୍କୁ ଶୁଖିଲା କପଡ଼ା ଦେଲା। ପୁଣି ରଘିଣା ଶକୁନ୍ତଳା ବିଛଣାରେ ପଡ଼ିଥାଏ, ସେ କହିଲା, ଆରେ ଝିଅ ତୁ ଖାଇବା ପାଇଁ କିଛି ବନେଇଲୁ ନାହିଁ। ମେଘା କହିଲା, ମା ମୁଁ ବର୍ଷା ଛାଡ଼ିବାକୁ ଅପେକ୍ଷା କରିଥିଲି, ନହେଲେ ସାରା ଘର ଧୂଆଁ ହୋଇଯାଇଥାନ୍ତା। ଶକୁନ୍ତଳା କହିଲା, ମୋ ଔଷଧ ଖାଇବାର ସମୟ ହେଲାଣି, ଆଉ ମୋତେ ଭୋକ ବି ଲାଗୁଛି। ମେଘା କହିଲା, ଠିକ୍ ଅଛି ମା ମୁଁ କିଛି କରୁଛି। ପୁଣି ମେଘା ରୋଷେଇ କଲା। ତେବେ ଧୂଆଁ ଯୋଗୁଁ ଦେବାଶିଷ, ଆରେ ଝିଅ ସାରା ଘରେ ଧୂଆଁ ଭରିଯାଇଛି। ମେଘା କହିଲା, ବାପା ରୋଷେଇ କରିବା ମଧ୍ୟ ଜରୁରୀ। ମେଘା କୌଣସି ପ୍ରକାରେ ଶୀଘ୍ର ରୋଷେଇ କଲା, ପୁଣି ଶକୁନ୍ତଳାକୁ ମେଘା ଖୁଆଇ ଦେଲା। ପ୍ରକୃତରେ ଶକୁନ୍ତଳାର ପୁରା ଶରୀରକୁ ପାରାଲିସ ହୋଇଥିଲା, ଯେଉଁ କାରଣରୁ ସେ ହଲି ପାରୁଥିଲା ନା ଉଠି ପାରୁଥିଲା। ଶକୁନ୍ତଳା କହିଲା, ମୋ ସୁନା ଝିଅ ଏତେ କମ୍ ବୟସରେ ତୋ ଉପରକୁ କେତେ ଦାୟିତ୍ୱ ଆସିଯାଇଛି, ଆମ ଗରିବଙ୍କର କିଛି ହୋଇପାରିବନି। ମେଘା କହିଲା, ମା କିଛି କଥା ନାହିଁ, ପିଲାମାନେ ସମୟ ଅନୁସାରେ ବଡ଼ ହୁଅନ୍ତି, କିନ୍ତୁ ମୁଁ ସମୟ ପୂର୍ବରୁ ବଡ଼ ହୋଇଯାଇଛି। ଶକୁନ୍ତଳା କହିଲା, ମୁଁ ଏପରି ଗୋଟିଏ ପଥର ହୋଇଯାଇଛି କି ତୋ ମୁଣ୍ଡରେ ହାତ ରଖି ଆଶୀର୍ବାଦ ମଧ୍ୟ ଦେଇପାରିବିନି। ଶକୁନ୍ତଳାର ଆଖିରୁ ଲୁହ ଝରୁଥିଲା, ମେଘା ତା ମାଆର ଲୁହ ପଛିଲା। ପୁଣି ମେଘା ତା ଭାଇ ଓ ବାପାଙ୍କ ସହ ବସି ଖାଇବା ଖାଇଲା। ବର୍ଷା ଲଗାତାର ହେଉଥାଏ, ଖାଇବା ଖାଇ ସମସ୍ତେ ଶୋଇଗଲେ, କିନ୍ତୁ ଅଧରାତିରେ ଶକୁନ୍ତଳାର ବିଛଣା ଉପରକୁ ପାଣି ପଡ଼ିଲା। ଶକୁନ୍ତଳା କହିଲା, ଆରେ ଇଏ କ'ଣ ପାଣି ଗଳୁଛି? ମେଘା ମେଘା ଝିଅ ଲାଗୁଛି ସେ ଶୋଇପଡ଼ିଲାଣି, ମୁଁ ଏବେ କ'ଣ କରିବି? ଶକୁନ୍ତଳା ରାତି ସାରା ସେ ଗଳୁଥିବା ପାଣିକୁ ଚାହିଁ ରହିଥାଏ, ଯେଉଁ କାରଣରୁ ସକାଳ ପର୍ଯ୍ୟନ୍ତ ସେ ପୁରା ବର୍ଷା ପାଣିରେ ଭିଜି ତାକୁ ଜ୍ୱର ହୋଇଗଲା। ମେଘା କହିଲା, ଆରେ ଇଏ କ'ଣ ମା ତୁମକୁ ତ ଜ୍ୱର? ଶକୁନ୍ତଳା କହିଲା, ରାତି ସାରା ଏ ବର୍ଷା ପାଣି ଚାଳରୁ ମୋ ଉପରେ ପଡ଼ୁଥିଲା, ମୁଁ ତୁମମାନଙ୍କୁ ଉଠେଇବା ପାଇଁ ଚେଷ୍ଟା କଲି, କିନ୍ତୁ ତୁମେମାନେ ଶୁଣିପାରିଲନି। ଏହା ଶୁଣି ମେଘା ବହୁତ ଦୁଃଖୀ ହେଲା, ସେ ଶୁଖିଲା କପଡ଼ା ସାହାଯ୍ୟରେ ତା ମାଆକୁ ପଚିଲା। ତେବେ ଅଚାନକ ସେହି ସମୟରେ ତାଙ୍କ ଗାଁକୁ ବନ୍ୟା ଆସିଗଲା। ମହେଶ କହିଲା, ଆରେ ଇଏ କ'ଣ ଲାଗୁଛି ଗାଁକୁ ବନ୍ୟା ଆସିଗଲା, ଆମେ ଏବେ କ'ଣ କରିବା? ଦେବାଶିଷ କହିଲା, ମହେଶ ପୁଅ ତୋ ମାଆକୁ କାନ୍ଧରେ ଧର। ଦେବାଶିଷ ଘର ବାହାରକୁ ଆସିଲା, ଯେଉଁଠି ସେ ଦେଖିଲା ଏକ ଠେଲା ଅଛି। ଦେବାଶିଷ ତାହା ନେଇକି ଆସିଲା ଏବଂ ସେଥିରେ ଶକୁନ୍ତଳାକୁ ଶୁଆଇ ଦେଲେ। ଦେବାଶିଷ କହିଲା, ଆରେ ଚାରିଆଡ଼େ ଧୀରେ ଧୀରେ ପାଣି ପଡ଼ୁଛି, ଆମକୁ ଶୀଘ୍ର ଯିବାକୁ ହେବ, ନହେଲେ ଆମେ ପାଣିରେ ବୁଡ଼ିଯିବା। ତେବେ ଅଚାନକ ତାଙ୍କ ଝୁପୁଡ଼ି ପାଣିରେ ଭାସିଗଲା। ପୁଣି ସେମାନେ ଶକୁନ୍ତଳାକୁ ନେଇ କୌଣସି ଉଚ୍ଚ ଜାଗାକୁ ଯାଉଥିଲେ, ତେବେ ପାଣିର ସ୍ରୋତ ଅଧିକ ହେବାରୁ ଠେଲା ପାଣିରେ ଭାସିବାକୁ ଲାଗିଲା। ଦେବାଶିଷ କହିଲା, ହେ ଭଗବାନ ଜଣା ନାହିଁ ଆଜି କ'ଣ ହେବ, ଆମେ ଧୀରେ ଧୀରେ ପାଣିରେ ବୁଡ଼ି ଯାଉଛନ୍ତି। ଅଚାନକ ସେମାନଙ୍କୁ ଗୋଟିଏ କାଠଗଣ୍ଡି ମିଳିଲା, ଯାହା ସାହାଯ୍ୟରେ ସେମାନେ ଏକ ଉଚ୍ଚ ଜାଗାକୁ ଆସିଗଲେ, ଯେଉଁଠି ବହୁତ ଲୋକ ଥିଲେ।
ହେ ଭଗବାନ, ମୋ 8 ବର୍ଷର ଝିଅ ଦେଖାଯାଉନି। ଏ ବନ୍ୟା ଯୋଗୁଁ ଜଣା ନାହିଁ ସେ କୁଆଡ଼େ ଭାସିଗଲା। ସେଠାରେ ସମସ୍ତେ ନିଜ ନିଜ ପରିବାରକୁ ନେଇ ଦୁଃଖରେ ଥିଲେ। ଆଉ ଏପଟେ ମେଘା, ଦେବାଶିଷ ଓ ମହେଶ ଶକୁନ୍ତଳା ପାଇଁ କାନ୍ଦିବାକୁ ଲାଗିଲେ। ମେଘା କହିଲା, ମୋ ମା କୁଆଡ଼େ ଭାସିଗଲା, ସେ ଏବେ ବଞ୍ଚିଥିବ ନା ନାହିଁ ଜଣା ନାହିଁ। ମହେଶ କହିଲା, ତୁ କିପରି କଥାବାର୍ତ୍ତା କରୁଛୁ, ସେ ଠିକରେ ଥିବ। ଦେଖ, ସରକାରୀ ଲୋକମାନେ ଆମର ସାହାଯ୍ୟ ପାଇଁ ଆସିଗଲେଣି। ମହେଶ, ଦେବାଶିଷ ଓ ମେଘା ସରକାରୀ ଲୋକଙ୍କ ଭରସାରେ ରହିଲେ କି ସେମାନେ ଶକୁନ୍ତଳାକୁ ଖୋଜିକି ବାହାର କରିବେ। କିନ୍ତୁ ସେମାନଙ୍କୁ ମଧ୍ୟ ଶକୁନ୍ତଳା ମିଳିଲା ନାହିଁ, ଯାହାଫଳରେ ମେଘା, ଦେବାଶିଷ ଓ ମହେଶ ଭାବିଲେ ଶକୁନ୍ତଳା ଦୁନିଆରେ ଆଉ ନାହିଁ। ମେଘା କହିଲା, ମା ତ ମିଳିଲାନି, ଏବେ ଆମ ପାଇଁ କିଛି କରିବାକୁ ପଡ଼ିବ। ଦେବାଶିଷ କହିଲା, ତୁ ଠିକ କହୁଛୁ ଝିଅ, ବର୍ତ୍ତମାନ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଦେବାଶିଷ ଓ ମହେଶ ଜଙ୍ଗଲରୁ କାଠ ଏକାଠି କରି ସେଠାରେ ଝୁପୁଡ଼ି ବନେଇବାକୁ ଚେଷ୍ଟା କଲେ, କିନ୍ତୁ ବାରମ୍ବାର ବର୍ଷା ଯୋଗୁଁ ତାଙ୍କ ଝୁପୁଡ଼ି ବନେଇ ପାରୁନଥିଲେ। ଶେଷରେ ବହୁତ ଚେଷ୍ଟା ପରେ ସେମାନେ ତାଙ୍କ ଝୁପୁଡ଼ି ବନେଇ ନେଲେ। ମେଘା କହିଲା, ଯାହା ହେଉ, କୌଣସି ପ୍ରକାରେ ଆମେ ଝୁପୁଡ଼ି ବନେଇ ନେଲେ, ଯଦି ମା ମିଳିଯାଆନ୍ତା ତେବେ ଭଲ ହୁଅନ୍ତା। ମେଘା ଏପରି କହି କାନ୍ଦୁଥାଏ, ତେବେ ତାଙ୍କ ଘର ବାହାରେ ଶକୁନ୍ତଳାର ପାଟି ଶୁଭିଲା, ମେଘା, ମହେଶ, କୁଆଡ଼େ ଗଲ ତୁମେ ଦୁଇଜଣ? ଯେପରି ମେଘା ବାହାରକୁ ଆସିଲା, ଦେଖିଲା କି ତାର ମା ନିଜ ଗୋଡ଼ରେ ଛିଡ଼ା ହୋଇଛି। ମେଘା କହିଲା, ମା, ତୁମେ ଛିଡ଼ା ହୋଇପାରିଛ, ଆଉ ଚାଲି ବି ପାରୁଛ, ଏହା କିପରି ଚମତ୍କାର। ଶକୁନ୍ତଳା କହିଲା, ପାଣିରେ ଭାସି ଭାସି ଜଣା ନାହିଁ ମୁଁ କୁଆଡ଼େ ପହଞ୍ଚି ଯାଇଥିଲି, ମୋର ହୋସ ନଥିଲା, ଯେତେବେଳେ ହୋସ ଆସିଲା ଦେଖିଲି ମୁଁ ଚାଲିପାରୁଛି, ଏହା ଭଗବାନଙ୍କ ଚମତ୍କାର। ପୁଣି ଶକୁନ୍ତଳାକୁ ଭଲରେ ଦେଖି ମହେଶ ଓ ଦେବାଶିଷ ବହୁତ ଖୁସି ହେଲେ। ବର୍ଷା ସରିବା ପରେ ଦୁଇ ବାପ ପୁଅ କାମ କଲେ, ଆଉ ନିଜ ପାଇଁ ପକ୍କା ଘର ବନେଇ ନେଲେ। ବର୍ତ୍ତମାନ ସମସ୍ତେ ଖୁସିରେ ରହିଲେ।